ଖାଇବେ ଟିକେ ଟିକେ। ତ ଖରାଟା ବି ପ୍ରବଳ ରେଟ୍ରେ ହେଲାଣି, ତ ଆଉ ଟିକେ ଅଛି ସେ ଟିକେଟ୍, ତ ଆଉ ଲେଟ୍ ବି କରିବାନି। ସେପଟେ ଫେର୍ ମୁଁ ଏକା ଆସିଛି, ସାଙ୍ଗରେ ଆଉ ଜଣେ ଥିଲେ କିଛି ଲାଗିନଥାନ୍ତା ଟ୍ରିପ୍ଟା, ତ ଏ ଟ୍ରିପ୍ଟା ଏକା ଏକା ହିଁ କରିଛି। ଯାହା ବି ହଉ ଟ୍ରିପ୍ଟାକୁ ଏନ୍ଜୟ ହିସାବରେ ଏନ୍ଜୟ କରିବି। ଭାଇ ଇଏ ବି ଜାଣିନଥିବେ ଯେ ମୁଁ ୟୁଟ୍ୟୁବରେ ବ୍ଲଗ୍ ଅପଲୋଡ଼ କଲେ, ଭାଇ ସତରେ ଜାଣିନେ ଏ ଭିଡ଼ିଓଟା ସରୁ, ମୋ ଚାରିଟା ସବସ୍କ୍ରାଇବର ଏଠୁ ନେଇକି ଯିବି ମଜା ଆୟା। और मैं ये जो मजा है हिंदुस्तान के हर व्यक्ति को देना चाहता हूँ। तो ए भाई तो रिक्वेस्ट करके उड़े सब्सक्राइब करा कर ली। तो भाई चारटा सब्सक्राइबर नुआ सब्सक्राइबर रहिबा दरकार नै आति। तो ए मामी रे मंदिर जदि कैमरा अलाउ कर त बहुत बढ़िया हेता। तो जा भी फोन रे जेतकी पारिली सेतकी क्लिप नै छी। ଭାଇ ବହୁତ ବଢ଼ିଆ ଲାଗିଲା, ନେକ୍ସଟ ଟାଇମ୍ ସମୀର ଭାଇ ତୁମ ନମ୍ବରଟା ଦେଇଥାଉ, ନେକ୍ସଟ ଟାଇମ୍ ବାଲେଶ୍ୱର କେବେ ଆସିଲେ ତ ଏଇ ଭାଇମାନଙ୍କୁ ଧରିବ, ସବୁ ସାଙ୍ଗରେ ବୁଲିବା ବ୍ଲଗ୍ କରିବା। ଆପଣଙ୍କ ଭିତରୁ କେହି ବ୍ଲଗ୍ ଫ୍ଲଗ୍ କରୁନାହାନ୍ତି କି? ବ୍ଲଗ୍ ଫ୍ଲଗ୍ ଦେଖୁଥିବେ ଅଛି, ମାନସ ଦେ ଟ୍ୟୁଟୋରିଆଲ ସବସ୍କ୍ରାଇବ କରିଦେବେ ସମସ୍ତେ, ସେଥିରେ ମୁଁ ଫିଜିକ୍ସ କ୍ଲାସ ଅପଲୋଡ଼ କରେ, ଆପଣମାନେ ନିହାତି ଭାବରେ ଭିଜିଟ୍ କରିବେ ଆଉ ଦେଖିବେ, ଚ୍ୟାନେଲ ଦେଖିବେ। କଲେଜ ଟାଇମ୍ରେ ଥରେ ଦୁଇଥର କଥା ହେଇଥିବି, ତ ସେ ମୋତେ ହଠାତ୍ ଚିହ୍ନି ପାରିଲେନି, ତ ଏଇଠି ଦେଖା ହେଲା, ମୁଁ ଇଣ୍ଟର ଦେଲା ପରେ ଚିହ୍ନି ପାରିଲେ। ତ ସେମାନେ ଆସିଥିଲେ ଚାରି ଜଣ, ତ ଆଉ ଦୁଇ ଜଣ ପରେ ଦୁଇ ଜଣ ଦେଖାହେଲେ, ସେମାନଙ୍କଠୁ ବି ଫଟୋ ଉଠେଇଲି, ସେମାନଙ୍କୁ କହିଲି ଭାଇ ସବସ୍କ୍ରାଇବ ନିହାତି କରିବ, ଚ୍ୟାନେଲ ଫଟୋ ପାଇବ ଯଦି। ତ ହେଇଗଲା, ତ ଆଶା କରୁଛି ଏଇଠି ଚାରି ପାଞ୍ଚଟା ସବସ୍କ୍ରାଇବର ମିଳିଗଲେ, ଆଉ ଜାଗାଟା ବି ଦେଖିବା ପାଇଁ ବହୁତ ହି ବହୁତ ବଢ଼ିଆ ଲାଗୁଛି। ତ ମ୍ୟାକ୍ସିମମ୍ ଆକ୍ଚୁଆଲି ସେ ଚାରିଟା ପରେ ଯଦି ଆପଣ ଆସିବେ ବହୁତ ଭଲ ଲାଗିବ, ଏବେ ଖରାଟା ତ ଫଟୋଟା ଉଠେଇଲା ବେଳୁରୁ ମାନେ ସୂର୍ଯ୍ୟଟା ସେଇପଟରୁ ହିଁ ଆସୁଛି, ତ ଠିକ୍ ସେ ଲାଗୁନି ଫଟୋଟା। ତ ଯାହା ହଉ ଫଟୋ ଦେଖିବା ପାଇଁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଏଇଠି ଅଛି ଲିଙ୍କରେ, ମୁଁ ଡିସ୍କ୍ରିପସନ୍ ବି ଦେଇଦେଇଛି ଲିଙ୍କଟା। ତ ଯାହା ବି ହଉ ଏବେ ଆଗେଇବା।
ମୁଁ ଅଛି ମାମୀ ଟେମ୍ପୁଲ, ତାର ପାଚେରୀ ବାହାରେ ଅଛି ଟେମ୍ପୁଲ, ଦେଖିପାରୁଥିବ ଏଇଠି ଅଛି ପାଚେରୀ ବାହାରେ, ସେମାନେ ଭିତରେ ଅଛନ୍ତି, ସେମାନଙ୍କୁ ଟିକେ ଶାନ୍ତି ମିଳୁ, ଶାନ୍ତି ଅର୍ଜନ କରିକି ଆସନ୍ତୁ। ତାପରେ ସାଙ୍ଗରେ ଯିବା କ୍ଷୀରଚରା, କ୍ଷୀରଚରା ପରେ କେଉଁଠି ଗୋଟେ ଖାଇବା, ତାପରେ ପୁଣି ରିଟର୍ନ ବାରିପଦା। ତ ଏପଟେ ଯାଇଥିଲେ ମୁଁ ଯାଇଥାନ୍ତି, ଏକା ଯାଇଥାନ୍ତି, ରାସ୍ତା ପଚାରି ପଚାରି ଯାଇଥାନ୍ତି, ମିନିମମ୍ କେତେ ଜାଗାରେ ପଚାରିଥାନ୍ତି ସେଟା ବି ମୋର ମାନେ ଇମାଜିନ୍ ନାହିଁ, କେତେ ଜାଗାରେ ପଚାରିଥାନ୍ତି। ଆଉ ରାସ୍ତା ଭାଇ ଖରାପ ନୁହଁ, ରାସ୍ତା ଠିକ୍ଠାକ୍ ଅଛି, ତ ମୋ ବାଇକ୍ର ସିଚୁଏସନ୍ ବହୁତ ଖରାପ ନା, କଣ୍ଡିସନ୍ ଠିକ୍ ନାହିଁ, ତ ସେଇପାଇଁ ମୁଁ ରିସ୍କ ନୁହଁ, ତଥାପି ସେ ପ୍ରୋବ୍ଲେମ୍ ହେଇଥାନ୍ତା ଗଲିନି। ଏପଟେ ଗଲେ ଭାଇ ପୁରା ଏନ୍ଏଚ୍ରେ ହିଁ ଯିବା ପାଇଁ ହେବ। ମୁଁ ମୋର ନିଜର ସୁବିଧା ଦେଖିଲି, ବାଇକ୍ର ସୁବିଧା ଦେଖିଲି, ଆଉ ଗୋଟେ ପ୍ଲସ୍ ପଏଣ୍ଟ ଯେ ବ୍ଲକ୍ଟା ମୁଁ ଏକା ଆସିଲି, କେହି ଆସିଲେନି ମୋ ସାଙ୍ଗରେ, ତ ଏଇଠି ତିନି ଚାରି ଜଣ ଭାଇ ମିଶିଗଲେ ବ୍ଲକ୍ଟା ଆଉ ଟିକିଏ ଭଲ ହୋଇପାରିବ, ଚାରି ଜଣଙ୍କ ମୁହଁରୁ ଚାରିଟା ଭଲ ଭଲ କଥା ବାହାରିବ, ଆପଣମାନଙ୍କୁ ବହୁତ ମଜା ଲାଗିବ। ଗୋଟେ କ୍ୱେଶ୍ଚନ୍, ତ ଏଇ ଭିତରେ କେଉଁ ଠାକୁର ଅଛନ୍ତି, କେଉଁ ଦେବତା? ରାଧାକୃଷ୍ଣ। ଆକ୍ଚୁଆଲି ମୁଁ ଜାଣିନଥିଲି, ସେଇପାଇଁ କ୍ୱେଶ୍ଚନ୍ଟା କଲି। ଆମର କ୍ଷୀରଚରା ଗୋପୀନାଥ ମନ୍ଦିର, ଆଜ୍ଞା, ବାଲେଶ୍ୱରରେ ଅଛି ଏଇଟା, ଆଜ୍ଞା, ବୁଲିକି ତ ଆସିଲୁ ଆମେ, ହେଉଛି ଇମାମି ଜଗନ୍ନାଥ ଟେମ୍ପଲ, ଏବେ ଆସିଛୁ ଏଇଟା, ଦେଖିଦିଅନ୍ତୁ ଭିତରକୁ, ଭିତରକୁ ମେ ବି କ୍ୟାମେରା ହେଲା ପରେ ଏଇଠୁ ବି ଦେଖିଦିଅନ୍ତୁ। ତ ଆମେ ଲେଟ୍ ହେଇଗଲୁ ଅଲରେଡ଼ି, ଦୋକାନ ବନ୍ଦ ହେଇସାରିଛି, ସଟର୍ ଡାଉନ୍, ମନ୍ଦିର ବି ବଡ଼ ପଡ଼ିଯାଇଛି, ଆଉ ଆମ ଭାଗ୍ୟ ଖରାପ, ଆଉ ଟିକେ ରହିଗଲେ ମନ୍ଦିର ବଡ଼ ପଡ଼ିଗଲା। ଦେଖିବା ଯେତିକି ଜିନିଷ ହେଇପାରିବ ଆମ ଦ୍ୱାରା ସେତିକି ମୁଁ କଭରେଜ୍ କରିବି, ଶାନ୍ତି ମିଳିବ, ଲୋକମାନେ ଦେଖିବା କ୍ଷୀରଭୋଗ ନେଇକି ଯିବା, ଆଉ ମନ୍ଦିର ତ ପହଡ଼ ପଡ଼ିଯାଇଛି, କ'ଣ କରିବା, ଟିକେ ରହିଗଲେ ଆଉ ଠାକୁର ଦର୍ଶନ ହେଇପାରିଲା ନାହିଁ, ଆଉ ଦେଖିବା ଆଉ କେତେବେଳେ ଆସିବ ଗୋଟେ, ଆଉ ଆଉ ତୁମେ ନେକ୍ସଟ ଟାଇମ୍ରେ ଆସିବ। ଆପଣମାନେ ଭାଇକୁ ସପୋର୍ଟ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ, ଚ୍ୟାନେଲ୍ ଭିଜିଟ୍ କରିଦେଲୁ, ଭିଜିଟ୍ କରିବା ପାଇଁ ଆସନ୍ତୁ। ଲଭ୍ ୟୁ ଭାଇ, ଲଭ୍ ୟୁ ବି, ଲଭ୍ ୟୁ। ଭାଇମାନେ ଏବେ ଟିକେ ବରା କିଣୁଛନ୍ତି, ତ ସମୀର ଭାଇ କହିଲେ ତାଙ୍କ ହାତଟା ଖାଲି ଖାଲି ଲାଗୁଛି, ସେ ବରା ବଡ଼ା ବଡ଼ା ସରି ବରା ନୁହଁ, ଖାଲି ତ ଖାଇବା ଚିନ୍ତା, ବଡ଼ା କିଣୁଛନ୍ତି ଏଇଠି ପଛରେ। ତ ଖାଲି ପାଦରେ ଗଲୁ ଭିତରକୁ, ବହୁତ ଭାଇ ପାଦ ପୁରା ଲାଲ ହେଇନଥିବ, କିନ୍ତୁ ମୋ ପାଦ କଳା ଲାଲ ହେଇନଥିବ, ଯାହା ବି ହଉ ବଡ଼ା କିଣି ସାରିଲା ପରେ ପଳେଇବା କେଉଁଠି ଗୋଟେ ଖାଇବା କହୁଛନ୍ତି, ଖାଇଦେଇକି ସିଧା ରିଟର୍ନ ଟୁ ବାରିପଦା। ତ ପ୍ଲାନ୍ରେ ଟିକେ ଚେଞ୍ଜେସ୍ ଅଛି, ଓ ଭାଇମାନେ କହିଲେ ତ ସମୀର ଭାଇଙ୍କର କାମ ଅଛି, ତାଙ୍କର କ'ଣ ବିଏଡ୍ ସାର୍ଟିଫିକେଟ୍ କିଛି କରେକ୍ସନ୍ କରିବାର କି ଯାହା ବି ହଉ ସେ ଜାଣିଛନ୍ତି, ପ୍ରୋବ୍ଲେମ୍ ହେଇଯାଇଛି, ତ ଯିବେ ତାଙ୍କ ଇନଷ୍ଟିଚ୍ୟୁଟ୍, ସେଠି କେତେ ଟାଇମ୍ ହୋଲ୍ଡ କରିବେ, ଘଣ୍ଟେ ଅଧଘଣ୍ଟେ, ସେଠି ଫେରେ ଇନଷ୍ଟିଚ୍ୟୁଟ୍କୁ ଯିବେ ତିନିଟା ବେଳକୁ। ତ ପ୍ଲାନ୍ଟା ସିଏ ହିଁ ଜଣାଇ ଦିଅନ୍ତୁ ଯେ କେମିତି ଚେଞ୍ଜ ହେଲା। ସମୀର ଭାଇ ପ୍ଲାନ୍ଟା ପ୍ଲାନ୍ଟା ଏଇଭଳି ଚେଞ୍ଜ ହେଲା ଯେ ମାନେ ସାର୍ଟିଫିକେଟ୍ ଗୋଟେ ଏକ୍ସଚେଞ୍ଜ କରିବାର ଅଛି, ତ ଯିବା ପାଇଁ ଲେଟ୍ ହେଇଯିବ, ତିନିଟା ଚାରିଟା ହେଇଯିବ, ତ ତେଣୁକରି ଆମେ ବର୍ତ୍ତମାନ ଲେଟ୍ ହେବ, ମାନସ ପଳେଇବା ଆଉ। ଭାଇଙ୍କ ସହିତ ଦେଖା ହେଇକି ବହୁତ ବଢ଼ିଆ ଲାଗିଲା ଭାଇ, ବହୁତ ଭଲ ଭାଇ, ବିଶ୍ୱାସ କରନ୍ତୁ ଏଇ ଯେଉଁ ବ୍ଲୁ ଲେକ୍ରେ ଦେଖା ହେଇଥିଲା, ମୁଁ ପଳେଇ ଯାଉଥିଲି ମାଳତୀରେ ସିଧା, ମୁଁ ପଳେଇ ଯାଇଥାନ୍ତି ଗଲି ପାଖାପାଖି 2 କିଲୋମିଟର, ମୁଁ କହିଲି ନା ଯେତେ ହେଲେ ବି ଭାଇ ଭାଇ ଦେଖା ହେଇଛନ୍ତି, ମୁଁ ଟିକେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା, ତ ଖୁସି ଲାଗିଲା। କ୍ଷୀରଚରା ମୁଁ ଆସିନଥାନ୍ତି, ତ ଏଇ ଭାଇମାନଙ୍କ ପାଇଁ ହିଁ ଆସିଲି, ଆଉ ଥରେ ଥରେ ଅବଶ୍ୟ ବୁଲିଥିଲି, ଆଉ ଥରେ ଆସିଲି, ତ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ଥିଲା, ତ ଯେହେତୁ ଏମାନେ ଏମାନେ 3ଟା ତ 5ଟା ବି ହେଇଯାଇପାରେ, ତ ସେଇପାଇଁ ମୁଁ ଭାବୁଛି ଆଉ ବେଶୀ ଟାଇମ୍ ନେବିନି, ଯେତିକି ବି ଟାଇମ୍ ଦେଇଛନ୍ତି ଭାଇମାନଙ୍କୁ ଥ୍ୟାଙ୍କ ୟୁ କହିବି, ଥ୍ୟାଙ୍କ ୟୁ ଭାଇ, ପୁଣି ଦେଖା ହେବ, ଆପଣମାନେ ସବୁ ବାରିପଦାରେ ରହୁଛନ୍ତି ନା, ସେଇଠି ସବୁ ଦେଖା ହେବ ପୁଣି ଥରେ। ଲଭ୍ ୟୁ ଭାଇ। Love you, love you.